ଆପଣ ସେ ମନ୍ଦିର ପରିସର ତମାମ ମନ୍ଦିର ପରିସର ପ୍ରାୟତଃ ଚଳଚଞ୍ଚଳ ହେଇଗଲାଣି ଭକ୍ତଙ୍କର ଆଗମନରେ, ଏବଂ ଯେଉଁ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ସରିଲାଣି ଏବେ ପ୍ରାୟତଃ କାର୍ତ୍ତିକ ମାସ ପରେ ପରେ ଏ ଯେଉଁ ପୁଷ ମାସ ପଡ଼ିଛି, ତାପରେ ଠାକୁରଙ୍କର ଯେଉଁ ଅଲଗା ଗୋଟେ ଧୂପ ରହିଛି ଯାହାକି ପକୁଡ଼ି ଧୂପ ନାଗରେ ନାମିତ, ସେଇ ଧୂପ ଦେଖିବା ଲାଗି ଭକ୍ତମାନଙ୍କ ମଧ୍ୟରେ ଏବେ ବି ଆକୁଳ ବ୍ୟାକୁଳ ରହିଛନ୍ତି ଭକ୍ତମାନେ, କିଛି ପ୍ରତିଜ୍ଞା ନେବା ଭକ୍ତମାନଙ୍କର। ମା, ଆପଣ କେତେ ଦୂରରୁ ଆସିଛନ୍ତି ଆଉ କାହିଁକି ଆସିଛନ୍ତି ଭକ୍ତ? ଇଏ ହେଉଛି କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରର ମହିମା ବଡ଼ ଅତୁଳନୀୟ। କେନ୍ଦ୍ରାପଡ଼ାରେ ସିଦ୍ଧ ବଳିଆର ଭୁଜ ଯାହାଙ୍କର ଶରଣାରବିନ୍ଦରେ କୋଟି କୋଟି ଜନତାଙ୍କର କୋଟି କୋଟି ଭକ୍ତଙ୍କର ସମାବେଶ ହେଇଛି। ଇଏ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ଯେଉଁ ପକୁଡ଼ି ଧୂପ, ଏଥିପାଇଁ ବହୁତ ଲୋକଙ୍କର ସମାଗମ ହୋଇଥାଏ। ଜୟମଙ୍ଗଳ ଆଳତୀ ପରେ ପକୁଡ଼ି ଧୂପ ଲାଗି ବହୁତ ଲୋକଙ୍କର ସମାବେଶ ହୋଇଛି, ଆମେ ମଧ୍ୟ ବହୁତ ଆନନ୍ଦରେ ଉପଭୋଗ କରୁଛୁ। କେତେ ଦୂରରୁ ଆସୁଛନ୍ତି, ପ୍ରଭୁଙ୍କୁ କ'ଣ ମାଗିଲେ? ପ୍ରଭୁଙ୍କୁ ତ ଯାହା ମାଗିଛୁ ତାହା ପାଇ କେବେ କୌଣସି ଉଣା କରିନାହାନ୍ତି, ଆଉ ତାଙ୍କର ମହିମା ବଡ଼ ଅତୁଳନୀୟ। ଜୟ ସିଦ୍ଧ ବଳିଆ। ଇଏ ଇଏ ଭକ୍ତଙ୍କ ପ୍ରତୀକ୍ଷା ଶୁଣୁଥିଲେ। ତେବେ ଆଲୋ, ଗୋଟେ କଥା କହି ରଖିବି କି ଯେ କାର୍ତ୍ତିକ ମାସ ଠାରୁ ଲଗାତାର ଭାବେ ଆମେ ଦୃଶ୍ୟ ଦେଖାଉଛୁ, ବିଭିନ୍ନ କେବଳ ତୁଳସୀ କ୍ଷେତ୍ର କି ଶ୍ରୀକ୍ଷେତ୍ର ଦୃଶ୍ୟ ନୁହେଁ, ଓଡ଼ିଶା ସାରା ପ୍ରାୟତଃ ସମସ୍ତ ଦେବାଦେବୀ ମନ୍ଦିର ଦୃଶ୍ୟ ଦେଖୁଛୁ। ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଟେଲିଭିଜନ ପରଦା ମାଧ୍ୟମରେ ଦେଖୁଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତେବେ ଆପଣ ଯେଉଁଠି ଅଛନ୍ତି, ଶ୍ରୀକ୍ଷେତ୍ରର ଯିଏ ଅଧିଷ୍ଠିତ ଦେବତା ଅଛନ୍ତି, ଯିଏ ଜଗନ୍ନାଥ ରହିଛନ୍ତି ଏବଂ କାଳିଆ ଠାକୁର, ତାଙ୍କୁ ମହାବାହୁ ବୋଲି ସମସ୍ତେ ଡାକନ୍ତି, କାହିଁକି ନା ତାଙ୍କର ଶହ ଶହ ବାହୁରେ ଭକ୍ତମାନଙ୍କୁ ମେଲେଇ ଦେଉଛନ୍ତି ଏବଂ ଆଶ୍ରିତ ଦେଇଥାନ୍ତି। କିନ୍ତୁ ଏ ପୀଠ ହେଉଛି ଏକ ଅନନ୍ୟ ପୀଠ, ଏଠିକାର ଠାକୁର ମଧ୍ୟ ଅନନ୍ୟ, ଭକ୍ତ ମଧ୍ୟ ଅନନ୍ୟ। ଏ ଠାକୁରଙ୍କୁ ସିଦ୍ଧ ବଳଦେବଜୀଙ୍କୁ ବଳିଆର ଭୁଜ ମଧ୍ୟ କେତେ କହିଥାନ୍ତି। ଆଜ୍ଞା, ଆପଣ ମୁଣ୍ଡରେ ପ୍ରାୟତଃ ତିଲକ ଚିତା ମାରିସାରିଲେଣି, ସକାଳୁ ସକାଳୁ ଗାଧୋଇ ଆସୁଛନ୍ତି ପ୍ରଭୁଙ୍କ ପାଖକୁ, ମଙ୍ଗଳ ଆଳତୀ ଦୃଶ୍ୟ ଦେଖାହେଲା, ଯେ ପ୍ରଥମ ଦୃଶ୍ୟ, ପ୍ରଭୁଙ୍କର ପ୍ରଥମ ଦୃଶ୍ୟ, ସକାଳ ଦିନଚର୍ଯ୍ୟା କେମିତି ଆପଣଙ୍କର ରହିବ? ବହୁତ ଭଲ ରହିବେ ଆଜ୍ଞା। ପ୍ରଭୁ ସିଦ୍ଧ ବଳଦେବଜୀଙ୍କର ଦର୍ଶନରେ ସବୁକିଛି ଆନନ୍ଦ ଆନନ୍ଦରେ ଯାଉଛି। ପ୍ରଭୁ ଇଏ ମଣି ବିଗ୍ରହ, ପ୍ରତ୍ୟେକ ଦିନ ସକାଳେ ପ୍ରଭୁଙ୍କର ଦୃଶ୍ୟ ଦେଖି ମନ ମୁଗ୍ଧ ହେଇଯାଏ। ପ୍ରଭୁ ପ୍ରଭୁଙ୍କୁ ତ ଆପଣ ପ୍ରାୟତଃ ଯେତେବେଳେ ଆସିବେ 10ଟା ପରେ ଆସିପାରିଥାନ୍ତି, କିନ୍ତୁ ସକାଳ ଦୃଶ୍ୟ ଦେଖିଲେ କାହିଁକି ଆପଣ? ସକାଳେ ପ୍ରଭୁ ପୁରା ଏପରି ବେଶ ଥାଏ, ବଡ଼ସିଂହାର ବେଶର ଯେଉଁ ହେଇଥାଏ, ସେଇ ଯେଉଁ ସକାଳେ ଦେଖିବ ମନର ଅପୂର୍ବ ଯେଉଁ ଇଏ କହିଛି, ଯେତେ ଦେଖୁଥିଲେ ନୂଆ ଦୁଶିଥାଏ, ଅପୂର୍ବ ସୁନ୍ଦର ମାନେ ଶକ୍ତି ନାହିଁ, ଏଇରକମ ସବୁ ପ୍ରଭୁ। ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା ସାର, ଆପଣ ତ ପ୍ରତିଦିନ ଆମେ ଦେଖିବୁ ପ୍ରତିଦିନ 12 ମାସ ଆପଣ ଏଠିକି ଆସିଥାନ୍ତି, କିନ୍ତୁ କାର୍ତ୍ତିକ ମାସ ଭିତରେ ଆପଣ ଯେଉଁ ଆସିଛନ୍ତି, କିନ୍ତୁ ଏ ମାସର କ'ଣ ତଫାତ ରହିଛି? ଏ ମାସ ହଉଛି ସାରା ଜଗନ୍ନାଥଙ୍କର ଯେ ଭାବନା, ଯେ ଏଇ ଯେଉଁ ଭକ୍ତମାନେ ଏଠି ଆସୁଛନ୍ତି ନିଶ୍ଚିନ୍ତ କିଛି ଆଶା ନେଇ ଆସୁଛନ୍ତି। ଆଉ ଆମେ ଜାଣିଛୁ ବିଗତ ଦିନମାନଙ୍କରେ ପ୍ରଭୁ ଜଗନ୍ନାଥଙ୍କୁ ଯିଏ ଅକ୍ରାନ୍ତ ଚିତ୍ତରେ ଡାକିଛି, ସେ ନିଶ୍ଚିନ୍ତ ତାର ମନସ୍କାମନା ପୂରଣ ହେଇଛି। ଆମେ ମଧ୍ୟ ପ୍ରତିବର୍ଷ ଆସିଲା ବେଳେ ଆଜି ଏଇ ପ୍ରକୃତ ଉପରେ ଆମେ ଆସୁଛୁ, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ, ତେଣୁ ଜୟମଙ୍ଗଳ ଆଳତୀ ମଧ୍ୟ ସରିଯାଇଛି। ବର୍ତ୍ତମାନ ଆମର ଯେଉଁ ପ୍ରକୃତି ହବ ସକାଳ ପ୍ରାୟ 6ଟା ପୂର୍ବରୁ ରହୁଛି, ତେଣୁ ମୁଁ ଅନୁରୋଧ କରିବି ଯେ ଏଇ ଯେଉଁ ଆମର ସମସ୍ତ ଭକ୍ତ ଭାଇ ଭଉଣୀମାନେ ଆସି ଏଠି ହଜାର ହଜାର ଭକ୍ତ ଆସି ଏଠି ସମାଗମ ହେଉଛନ୍ତି, ଆମର ଏଇ ଜୟମଙ୍ଗଳ ଆଳତୀ ସଙ୍ଗେ ସଙ୍ଗେ ପ୍ରକୃତିପର ଯେଉଁ ଆଶୀର୍ବାଦ ଠାକୁରଙ୍କ ମହାପ୍ରଭୁଙ୍କ ନେଉଛନ୍ତି, ସେଥିରେ ଆମେ ବହୁତ ଆନନ୍ଦର ସହିତ ବହୁତ ଖୁସି ଅଛୁ। ଏଇ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଦିନସାରା ଆମେ ବିଭିନ୍ନ କାମରେ ଯାଇଥାଉ।